এই ଛୁଆଟା ମାତ୍ର 2 ଦିନରୁ 3 ଦିନ ଗୋଟେ ଝିଅ ସହିତ କଥା କହିଛି, କେବଳ କଥା କହିଛି। ମତେ କହୁଛି ଭାଇ ଗାଁକୁ ଗଲେ ତା ଘରକୁ ଯିବା ଦେଖା କରତେ। ସେ ମତେ କହିଛି ଯାଇତେ। 3 ଦିନ ପରେ ଆଜି 4 ଦିନ ପଡିଛି, କଥା ହବାନି, ବ୍ରେକଅପ୍ ହେଇଗଲା। 3 ଦିନର କଥାବାର୍ତ୍ତା, 4 ଦିନର ବ୍ରେକଅପ୍। ଭାବିଥିଲା 2 ବର୍ଷ ପରେ ଯେ ଯିବା ଗଲେ ତା ଗାଁକୁ ଯିବା ଦେଖା କରତେ। ହଁ ଏଇ ଛୁଆଟା କିଶୋରୀ ଜୀବନ ବରବାଦ। ଲଜ୍ଜା ଲାଗୁନି ତୁମକୁ ନା? ହଁ ଦେଖ ସେ କିଛି ଭାବୁଥିଲ। तुमको କହିଥିଲି କି ସବୁ କଥା ହୁଁ। ଜାଣ କେନେ ତୁ ଏର ମଜାକଟା ଉଡାଉଛୁ। କି ମଜାକ ତୁମେ କିସ କହିଥିଲ ଯେ ଭାଇ ଦେଖ ମୁଁ କଥା କହୁଛି, ତାକୁ ସିନସିୟରଲି ଲଭ୍ କରୁଛି, ସିନସିୟରଲି ଲଭ୍ କରୁଛି, ପୁରା ଦିଲରୁ ଲଭ୍ କରୁଛି। ସେ ମତେ କହିଛି ଯେ ତୁମେ ଯେବେ ଆସିବ ଆମ ଘରକୁ ଆସିବ, ଆମ ଘର ଖାଇବା ପିଇବା ବାସ୍ ଆମ ବାପା ହାତର ମା ହାତ ଦେଖା ଫାକା କରିବା, କିଛି ଟେନସନ୍ ନାହିଁ। ତ ଆଜି 3 ଦିନ ହେଲା, ଏ 3 ଦିନର ବ୍ରେକଅପ୍ ହେଇଗଲା। ଏଇ ଯାହା ସବୁ ଭାବିଥିଲ ସେଗୁଡ଼ା କିସ କରିବ? ଯାହା ସବୁ ଭାବିଥିଲ ସେଗୁଡ଼ା କାଳେ ଗଲା? ହେ ଉପର ଆଚ୍ଛା ଠିକ ଅଛି ତାହେଲେ ଆଉ ଚାଲୁ ଚାଲୁ ସୁସ୍ଥ ଚାଲୁ। ହଉ କାନ୍ଦନି, ଯାହା ହବା କଥା ହେଇଛି ବାଧ୍ୟ। ଶୁଣ ଆରେ କେତେ ଝିଅ ଆସିବ ଜାନେ ତ ଏକ୍ସ ଗୋ ଚାନ୍ସ ଦ ନେକ୍ସଟ ଗୋ। ଠିକ ଅଛି ଛାଡ଼ିଦିଅ।